ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ଟିକୁ, ଯାହାର ନାଁ ହେଲା ଇଣ୍ଡିଆନ୍ ବ୍ଲଗର୍ ସଙ୍ଗୀତାସ୍ ଲାଇଫଷ୍ଟାଇଲ୍। ମୁଁ ଏଠି ସାଙ୍ଗମାନେ କହି ରଖୁଛି ପ୍ରଥମରୁ, ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ବି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଜି ମୋର ଏଇ ନୂଆ ରେସିପିଟି ବନେଇବା। ସାଙ୍ଗମାନେ, ସମସ୍ତେ ତ ସନ୍ଧ୍ୟା ସମୟରେ କିଛି ନା କିଛି ଖାଇବା ପାଇଁ ପସନ୍ଦ କରନ୍ତି। ସବୁଦିନ ଗୋଟେ ହିଁ ଆଇଟମ୍ ଖାଇକି ଆମକୁ ବିରକ୍ତ ଲାଗେ, ଲାଗେ ନା? ମୋତେ ତ ଲାଗେ। ତାହେଲେ ଚାଲନ୍ତୁ, ଆଜି ଗୋଟିଏ ନୂଆ ଆଇଟମ୍ ବନେଇବା, ଯେ ଯାହାକି ଆଖିକୁ ଦେଖିବା ପାଇଁ ଟିକେ ୟୁନିକ୍ ହେଇଥିବା ଦରକାର। ଆଉ ଆଖିକି ଟିକେ ୟୁନିକ୍ ହେଲେ ତ ମନ କହିବ, ପାଟି କହିବ, ଚାଲ ଟିକେ ଟେଷ୍ଟ କରିବା, କ'ଣ ହେଇଥିବ, ଖାଇକି ତା ସ୍ୱାଦ ଜାଣିବା। ଚାଲନ୍ତୁ, ମୁଁ ବି ସେଇଭଳି କିଛି ଗୋଟିଏ ନୂଆ ରେସିପି ନେଇ ଆସିଛି। ଫାଷ୍ଟ ବନେଇବା କରଞ୍ଜା। କରଞ୍ଜା ପାଇଁ ପ୍ରଥମେ ପୁର ପ୍ରସ୍ତୁତ କରିବା। ସାଙ୍ଗମାନେ, ପୁର ପାଇଁ ମୁଁ ପ୍ରଥମେ କରେଇ ବସେଇ ଦେଇଛି। କରେଇରେ କିଛି ତେଲ ନେବା। ତେଲ ନେଇକି କିଛି ସୁଜିକୁ ଡ୍ରାଏ ରୋଷ୍ଟ ଲାଲ କରିକି ଟିକେ ଭାଜିଦେବା। ଆଉ ଶୁଖିଲା, ଏଠି ଶୁଖିଲା ନଡ଼ିଆ ନେବା। ଶୁଖିଲା ନଡ଼ିଆକୁ ପାଉଡ଼ର କରିଦେବା। ଚିକଣ ଭାବରେ ପାଉଡ଼ର କରିବାନି, ଗ୍ରାଇଣ୍ଡରରେ ଟିକେ ଦରଦର ଟାଇପ୍ର ପାଉଡ଼ର କରିବା। ତାକୁ ମଧ୍ୟ ଭାଜିବା। ଆଉ ମୁଁ ଏଠି ବାଦାମ ନେଇଛି, ତାକୁ ମଧ୍ୟ ଭାଜି ଭାଜିକି ତାକୁ ମଧ୍ୟ ଦରଦରା ଗ୍ରାଇଣ୍ଡ କରିଦେବା। ଆଉ ଆପଣ ଏଠି ନିଜ ମନ ପସନ୍ଦ ଅନୁସାରେ କିଛି ବି, ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆଉ ମିଠା ପାଇଁ ଏଠି ସୁଗର ପାଉଡ଼ର ୟୁଜ୍ ହୁଏ। ମୁଁ ମଧ୍ୟ ସୁଗର ପାଉଡ଼ରକୁ ପାଉଡ଼ର କରି ରଖିଦେଇଛି। ଚାଲନ୍ତୁ, ୟାକୁ ସାଇଡ଼୍ କରିଦେବା। ଏବେ କରଞ୍ଜା ପାଇଁ do ପ୍ରସ୍ତୁତ କରିବା। Do ପାଇଁ ପ୍ରଥମେ ମୁଁ ମଇଦା ନେଇଛି ଗୋଟିଏ ପାତ୍ରରେ। ସେଥିରେ କିଛି ଲୁଣ ଦେବା ଆଉ ତେଲ ଟିକେ ଦେଇକି ତାକୁ ଭଲ ଭାବରେ ଖାସ୍ତା କରିବା, ଯେମିତିକି ସେ ମଇଦା ଗୁଡ଼ିକ ଖାଲି ସେମିତି ହାତରେ ଗୋଟିଏ ବଲ୍ ହୋଇପାରିବ, ସେଇଭଳି ଭାବରେ ଗୋଟିଏ ସୁନ୍ଦର ଭାବରେ ଗୋଟିଏ ଖାସ୍ତା ଦେବା। ଖାସ୍ତା ମୋର ରେଡ଼ି ହେଇସାରିଛି। ତାକୁ ଅଳ୍ପ ଟିକେ ଟିକେ ପାଣି ଦେଇକି, ରୁଟି ଯେଭଳି ଭାବରେ ଆମେ ରୁଟିର ଅଟା ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ଆକୁ ଟିକେ ଟିକେ ପାଣି ଦେଇକି ତା'ର do ପ୍ରସ୍ତୁତ କରିବା। ମୋର do ହେଇସାରିଛି। ଦେଖନ୍ତୁ, ଟିକେ ବି ମୋର ସେଇ ପାତ୍ରରେ ଲାଗିନି କି ହାତରେ କିଛି ବି ଲାଗିନି ମଇଦା। ଏବେ ଚାଲନ୍ତୁ ଆଉ ଗୋଟିଏ ରେସିପି ପାଇଁ, ତା ପାଇଁ ମଧ୍ୟ ଆମେ do ପ୍ରସ୍ତୁତ କରିବା। କରିବା କି ନାହିଁ? କରିବା ନା? ମୁଁ ଏଠି କହି ରଖୁଛି ସାଙ୍ଗମାନେ, ମୁଁ ବର୍ତ୍ତମାନ ନୂଆ ନୂଆ ଭିଡ଼ିଓ ବନାଉଛି। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ମୁଁ ସେଇ ଟାଇପ୍ର ଭିଡ଼ିଓ ମୁଁ ବନେଇବି। ଆଉ ଆପଣମାନେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋତେ କିଛି ମୋଟିଭେଟ୍ ଲାଗିବ। ମୁଁ, ହଁ, ମୁଁ ବି ଆଗକୁ ବଢ଼ିବି। ମୁଁ ବି, ମୋର ବି ଯାହା ଯେକୌଣସି ବି ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ ଦେଖାଇ ପାରିବି। ଚାଲନ୍ତୁ, ଆଉ ଗୋଟିଏ do ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ମଇଦା ନେଇଯାଇଛି। ମଇଦାରେ କିଛି ଲୁଣ ପକାଇଛି ଆଉ ଲଙ୍କା ଗୁଣ୍ଡ, ଜିରା, ଆଜୱାଇନ୍ ଆଉ କିଛି ହେଙ୍ଗୁ। ଆଉ କ'ଣ ନେଇଛି ଜାଣିଛନ୍ତି ସାଙ୍ଗମାନେ? ଟିକେ ଖାଇବା ସୋଡ଼ା ଗୋଟେ ପିଞ୍ଚ। ଇଏ ସବୁ ପକାଇକି, ତେଲ ଟିକେ ଦେଇକି ଆକୁ ଭଲସେ ଖାସ୍ତା କରିଦେବା। ଆକୁ ମଧ୍ୟ ଖାସ୍ତା କରିବା, ଯାହାଦ୍ୱାରା ଏସବୁ ଇନଗ୍ରିଡ଼ିଏଣ୍ଟ ଯେଉଁ ମୁଁ ଏବେ ମିଶାଇଲି, ଏହା କ'ଣ ପାଟିକି ସ୍ୱାଦ ଲାଗିବ ଆଉ ହଜମ କରିବାରେ ମଧ୍ୟ ସାହାଯ୍ୟ ହେବ। ଆମେ କୌଣସି ବି ଜିନିଷ ଖାଇଲେ ଏସିଡ଼ିଟି ହେଇଯାଏ, ହଜମ ଜଲ୍ଦି ହୁଏନି। ଏ ଆଜୱାଇନ୍ ଏସବୁ ଆମର ପଡ଼ିଲା ତ ଜଲ୍ଦି ଆମର ହଜମ ହେଇଯିବ। ଚାଲନ୍ତୁ, ଏହି ଡୋଟିକୁ ମଧ୍ୟ ପ୍ରସ୍ତୁତ କରିଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗମାନେ, 2 ନମ୍ବର ଡୋଟି ମଧ୍ୟ ରେଡ଼ି ହେଇଯାଇଛି। ଏବେ 3 ନମ୍ବର ଡୋଟି ପ୍ରସ୍ତୁତ କରିବା, ଯାହାକି ସୁଜି ସାହାଯ୍ୟରେ। ଆମେ କିଛି ସୁଜି ନେବା। ସୁଜିରେ କିଛି ଜିରାଟା ପକାଇବା ଆଉ ଜିରା, ଆଜୱାଇନ୍, କିଛି ଲଙ୍କା ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ, କିଛି ହିଙ୍ଗୁ। ଆଉ କ'ଣ ପକାଇବା ଜାଣିଛନ୍ତି? କିଛି ତେଲ ଦେଇକି ଆଉ ଗୋଟେ ମେନ୍ ଜିନିଷଟା ମୁଁ କହିଲିନି ସାଙ୍ଗମାନେ ଆପଣମାନଙ୍କୁ, ସେ ହେଲା କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ କ୍ରସ୍ କରିକି ସେଥିରେ ପକାଇଦେବା। ଇଏ ସବୁ କ'ଣ କରିବା, ତେଲ ଟିକେ ପକାଇକି ଯାହା ଯାହା ଆମେ ସବୁ ମିଶ୍ରଣ ମିଶାଇଲେ ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ମଧ୍ୟ ଗୋଟେ do ପ୍ରସ୍ତୁତ କରିବା। ଏବେ ବର୍ତ୍ତମାନ ଏଇ ଡୋଟି ମଧ୍ୟ ରେଡ଼ି ହୋଇସାରିଛି। ଚାଲନ୍ତୁ, କେତେ ସୁନ୍ଦର ମୋର ତିନୋଟି ଯାକ do ପ୍ରସ୍ତୁତ ହୋଇସାରିଛି। ଏବେ ମଇଦାର ଗୋଟିଏ ରୋଲ୍ ଟାଇପ୍ର ସ୍ନାକ୍ସ ବନେଇବା। ମୁଁ ରୋଟି ଯେହିପରି ଗୋଲା କରାଯାଏ ସେହିପରି ଗୋଲା ମୁଁ ପ୍ରସ୍ତୁତ କରିସାରିଛି। ଗୋଟେ ଗୋଲା ଆଣିକି ମୁଁ ତାକୁ ଏବେ ବର୍ତ୍ତମାନ ଗୋଟିଏ ରୁଟି ପ୍ରସ୍ତୁତ କରିଛି। ରୁଟି ପ୍ରସ୍ତୁତ କରିସାରିଲା ପରେ ମଝିରୁ ସେଣ୍ଟରରୁ ଗୋଟିଏ ଲାଇନ୍ ଦେବା। ଏମିତି ଲାଇନ୍ ଚାକୁ ସାହାଯ୍ୟରେ ଏମିତି ସବୁ କାଟିଦେବା। କାଟିକି ଗୋଟେ ଗୋଟେ ନେଇକି ହାତରେ ରୋଲ୍ କରିବା। ରୋଲ୍ କରିକି ଆକୁ ରଖିବା। ଇଏ ଆଖିକି ଗୋଟେ ୟୁନିକ୍ ଷ୍ଟାଇଲ୍ର ଦେଖାଯାଉଛି ନା, ନୂଆ ଟାଇପ୍ର ସ୍ନାକ୍ସ। ପିଲାମାନେ ତ ଘରର ପିଲାମାନେ ଖାଇପାରିବେ, ବଡ଼ମାନେ ବି ଖାଇପାରିବେ। ଯଦି ଘରେ ପିଲାମାନେ କୌଣସି ନୂଆ ନୂଆ ସ୍ନାକ୍ସ ଖାଇବା ପାଇଁ, ପ୍ୟାକେଟ୍ ଫୁଡ଼୍ ଖାଇବା ପାଇଁ ଘରେ ଯଦି ଜିଦି କରୁଛନ୍ତି, ଏଇଭଳି ଭାବରେ ପ୍ରସ୍ତୁତ କରିକି ପିଲାମାନଙ୍କୁ ଦେଇପାରିବେ, ଆଉ ଘରେ ପରିବାରରେ ମଧ୍ୟ ସମସ୍ତଙ୍କୁ ଦେଇପାରିବେ ଖାଇବା ପାଇଁ। ବହୁତ ଟେଷ୍ଟି। ଚାଲନ୍ତୁ, ଏଇଭଳି ଭାବରେ ସବୁତକ ରୋଲ୍ ସ୍ନାକ୍ସ ବନେଇଦେବା। ଆପଣ ନିଜ ମନ ପସନ୍ଦ ଅନୁସାରେ ଏହାର ନାମ ଦେଇପାରିବେ। ମୁଁ ତାହାକୁ କହୁଛି ରୋଲ୍ ସ୍ନାକ୍ସ, ଆପଣ କିଛି ବି ଗୋଟେ ନାମ ଦେଇଦିଅନ୍ତୁ। ଚାଲନ୍ତୁ, ଏଇସବୁ ପ୍ରସ୍ତୁତ କରିଦେବା। ଏଇଭଳି ଭାବରେ ସବୁତକ ରୋଲ୍ ସ୍ନାକ୍ସ ଗୁଡ଼ାକ ବନେଇଦେବା। ଆଉ ଏପଟେ ଦେଖନ୍ତୁ ଚାଲନ୍ତୁ, ସାଙ୍ଗମାନେ, ଗ୍ୟାସ୍ରେ କରେଇ ତେଲ ମଧ୍ୟ ଦେଇକି ତ ତେଲ ଗରମ ବସେଇ କରିବାକୁ ଦେଇଛି। ପଡ଼ିବ ନା, ଏବେ ଆଉ ଗରମ ଏଗୁଡ଼ାକ ହେଇସାରିଲା କେମିତି ପରେ ଫ୍ରାଏ କରିବା? ଚାଲନ୍ତୁ, ଏବେ ମୁଁ ବର୍ତ୍ତମାନ ଗ୍ୟାସ୍ରେ ଫାଷ୍ଟ କରେଇ ଗୋଟେ ବସେଇକି ରଖିଦେଇଛି ସେଥିରେ ଏପରି ତେଲ ମଧ୍ୟ ଦେଇକି ତାକୁ ଗରମ କରିଦେଇଛି। ମୋର ହେଇସାରିଲା। ବର୍ତ୍ତମାନ ବର୍ତ୍ତମାନ ତେଲ ଏସବୁ ମଧ୍ୟ ଗରମ ହୋଇସାରିଛି। ପକାଇ ଦେଉଛି। ଏଇ ଯେଉଁ ସବୁ ରୋଲ୍ ସ୍ନାକ୍ସ ଗୁଡ଼ାକ ମୁଁ ବନେଇକି ରଖିଛି, ତାକୁ ଏବେ ତେଲରେ ଫ୍ରାଏ କରିଦେବା। ଏଗୁଡ଼ାକ ଫ୍ରାଏ ହେଲା ଭିତରେ ଆମେ ସୁଜିର ଯେଉଁ ସ୍ନାକ୍ସ ପାଇଁ do ପ୍ରସ୍ତୁତ କରି ରଖିଥିଲେ, ତାକୁ ମଧ୍ୟ ପ୍ରିପାରେସନ୍ କରିକି ରଖିବା ନା। ୟାକୁ ହେଇସାରିଲା। ତେଲରୁ ବାହାର କରିସାରିଲା ପରେ ତାକୁ ମଧ୍ୟ ତେଲରେ ପକାଇବା। ସେଥିପାଇଁ ଚାଲନ୍ତୁ, ଆମେ ସୁଜିର ସ୍ନାକ୍ସ ବି ରେଡ଼ି କରିବା। ଆମେ ପ୍ରଥମେ ସେଇ ସୁଜି ସ୍ନାକ୍ସର ଡୋକୁ କ'ଣ କରିବା? ଗୋଲା କରିବା। ଗୋଲା କରିସାରିଲା ପରେ ରୁଟି ପ୍ରସ୍ତୁତ କରିବା। ରୁଟି ପ୍ରସ୍ତୁତ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସୁନ୍ଦର ଲାଲ କଲର୍ ହେଇକି ଏକଦମ ୟମି ୟମି ଟେଷ୍ଟ ଟାଇପ୍ର କ୍ରିସ୍ପି କ୍ରଞ୍ଚି ମସ୍ତ ହେଇଥିଲା ସାଙ୍ଗମାନେ। ଏଗୁଡ଼ାକ ଦେଖନ୍ତୁ, ଦେଖିକି ତ ମସ୍ତ ଲାଗୁଛି। ଚାଲନ୍ତୁ, ମୁଁ ସେପଟେ କହୁଥିଲୁ, ୟାକୁ ଦେଖିକି ମୋର ଏପଟେ ମନ ହେଇଗଲା। ଚାଲନ୍ତୁ, ସୁଜି ଉପରେ କହିବି। ତାକୁ ଆମେ ଗୋଲା କରିକି ଯେଉଁଭଳି ରୁଟି ବନାନ୍ତି ସେଇଭଳି ହିଁ ରୁଟି ପୁଣି ଥରେ ପ୍ରସ୍ତୁତ କରିବା। ରୁଟି କରିସାରିଲା ପରେ ଆମେ କ'ଣ କରିବା? ସେଇ ରୁଟିଟିକୁ 4ଟି କଲମ କରିବା ଆଉ 4ଟି ରୋ ମଧ୍ୟ କରିବା। ଆମେ ଏଇ ସୁଜିଟା ତ ଏମିତି 4ଟି କଲମ ରୋ କରିଦେଲେ। ଏହାର ନାଁ କ'ଣ ଦେଇ ଜାଣିଛନ୍ତି? ୟାର ନାଁ ହେଉଛି ନିମକି, ନହେଲେ ତ ଆପଣ କହିପାରିବେ ପାମ୍ପିଡ଼ି। ଆକୁ 4ଟି କଲମ ହେଲା, 4ଟି ରୋ ହେଲା। ଆକୁ କ'ଣ କରିବା? ଟ୍ରାଙ୍ଗଲ୍ ଟାଇପ୍ର ଆକୁ କଟ୍ କରିଦେବା। ଏବେ ବର୍ତ୍ତମାନ ଇଏ ଟ୍ରାଙ୍ଗଲ୍ ଟାଇପ୍ର ମଧ୍ୟ କଟ୍ ହେଇସାରିଛି। ଆକୁ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଇଏ ଟ୍ରାଙ୍ଗଲ୍ ଟାଇପ୍ର ମଧ୍ୟ କଟ୍ ହେଇଛି ଆଉ ଇଏ ଦେଖିବାକୁ ଯେଭଳି ସୁନ୍ଦର, ଖାଇବାକୁ ମଧ୍ୟ ସେଇଭଳି ହେଇଥିଲା। ଚାଲନ୍ତୁ, ଏବେ ଆକୁ କ'ଣ କରିବା? ତେଲରେ ଫ୍ରାଏ କରିଦେବା। ସବୁତକ ମୁଁ ନିମକି ମଧ୍ୟ ବର୍ତ୍ତମାନ ତେଲରେ ପକାଇଦେବି ଆଉ ତାକୁ ମଧ୍ୟ ଫ୍ରାଏ କରିକି କାଢ଼ିଦେବି। ଚାଲନ୍ତୁ। ସାଙ୍ଗମାନେ, ଏଠି ନିମକିକୁ ମୁଁ ଫ୍ରାଏ କରିବାକୁ ଛାଡ଼ି ଦେଇଛି। ଏପଟ ସାଇଡ଼୍ରେ କରଞ୍ଜା ପାଇଁ ମଧ୍ୟ ପ୍ରସ୍ତୁତ କରିବା ନା। ସିଏ ଯେତେବେଳେ କରେଇ ଭିତରୁ ବାହାରିବ, କରେଇ ବୋଲିବ, "ମୁଁ ବର୍ତ୍ତମାନ ଖାଲି ଅଛି, ମୋତେ କିଛି ଦିଅ ଦିଅ", ଏମିତି କହିବ। ସେଥିପାଇଁ ଆମେ କରଞ୍ଜାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେବା। ମୁଁ ଏଠି ମଇଦା ଯେଉଁ do ବନେଇକି ରଖିଥିଲି, ତାକୁ ଛୋଟ ଛୋଟ ପୁରୀ ଟାଇପ୍ର ବନେଇ ଦେଇଛି। ଆଉ ଆକୁ ତ ପ୍ୟାକ୍ କରିବା ପାଇଁ ଗୋଟେ କିଛି ଦରକାର, ସିଲ୍ ତ କିଛି। ଗୋଟେ ତାଟିଆରେ ଟିକେ ମଇଦା ନେଇକି ସେଥିରେ ପାଣି ଦେଇକି ତା'ର ଗୋଟିଏ ଘୋଳ ପ୍ରସ୍ତୁତ କରିକି ମୁଁ ସାଇଡ଼୍ରେ ରଖିଦେଇଛି। ଆଉ ଯେଉଁ ପୁର ମୁଁ ଭାଜିକି ରଖିଥିଲି, ସବୁ ଫ୍ରାଏ କରିକି ଡ୍ରାଏ ରୋଷ୍ଟ କରିକି, ତା ସେଥିରୁ 2 ଚାମଚ ନେଇଯାଇଛି। ଆଉ ଯେଉଁ ମୁଁ ଖୋଳ ପ୍ରସ୍ତୁତ କରିକି ରଖିଛି, ତେଣୁ ଟିକେ ପାଣି, ମଇଦାର ପାଣି ଯେଉଁ ଘୋଳ କରିଛି, ଆକୁ ଦେଇକି ଏମିତି ପ୍ରେସ୍ କରିଦେବା। ଆପଣ ନିଜ ମନ ପସନ୍ଦ ଅନୁସାରେ ଯେକୌଣସି ମଧ୍ୟ ଡିଜାଇନ୍ ଦେଇପାରିବେ। ଯେମିତିକି ଦେଖନ୍ତୁ, ମୁଁ ଗୋଟିଏ ଯେଉଁ ସ୍ପୁନ୍ ଧରିଛି, ତା ସାଇଡ଼୍ରେ ଗୋଟେ ଚକ୍ରି ଟାଇପ୍ର ଅଛି, ମୁଁ ସେଥିରେ ଡିଜାଇନ୍ ଦେଇଛି। ଆପଣ ଫର୍କ ସାହାଯ୍ୟରେ ଦେଇପାରିବେ, ଯେକୌଣସି ସ୍ପୁନ୍ ସାହାଯ୍ୟରେ ଦେଇପାରିବେ, ନହେଲେ ହାତରେ ମଧ୍ୟ ପ୍ରେସ୍ କରିକି ଡିଜାଇନ୍ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଇଭଳି ଭାବରେ ସବୁତକ କରଞ୍ଜା ବନେଇକି ଛାଣିଦେବି, ଫ୍ରାଏ କରିଦେଉଛି। ଆପଣ ମଧ୍ୟ ଘରେ ଏଇଭଳି ଭାବରେ ବନାନ୍ତୁ ଆଉ ଘରେ ଖାଇସାରିଲା ପରେ କେମିତି ହେଇଛି କହିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରହୁଛି ସାଙ୍ଗମାନେ ଏଠି, ପୁଣି ଦେଖାହେବା ନୂଆ ଆଉ ଏକ ଭିଡ଼ିଓରେ। ସେତେବେଳ ଯାଏଁ ରହିଲି। ଧନ୍ୟବାଦ ସାଙ୍ଗମାନେ।